ସଭାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଆଜାଦ ମୈଦାନରେ ଭବ୍ୟ ଆୟୋଜନ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ନପଙ୍ଗ ପଞ୍ଚାୟତ ଭାଟନା ଗାଁରେ ଲୁଟେରାଙ୍କ ଉତ୍ପାତ। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ପିଟି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ପୋଲିସର ତଦନ୍ତ। ଛତିଶଗଡ଼ରେ ଏନକାଉଣ୍ଟର। ଆବୁଝମାଡ଼ ଅଞ୍ଚଳ, ସୋନପୁର ଓ କୋହକମାଟ ସୀମାବର୍ତ୍ତୀ ଅଞ୍ଚଳରେ ଫାୟାରିଂ, ଗୁଳି ବିନିମୟ ବେଳେ ଜଣେ ଡିଆର୍ଜି ଯବାନ ସହିଦ। ବିଏସ୍ଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ନୂଆ ଆବେଦନକାରୀଙ୍କ ସମେତ ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଡିସେମ୍ବର 6 ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଓ ଅଯୋଗ୍ୟ ତାଲିକା। ପରେ ଆଉ 7 ଦିନ ଯାଏଁ ଆପତ୍ତି ଗ୍ରହଣ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2 ଦେଖିବାକୁ ହଲ୍ରେ ଅସମ୍ଭବ ଭିଡ଼। ଫିଲ୍ମ ହଲ୍ରେ ଲମ୍ବା ଲାଇନ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳା ଚକଟରେ ଜଣେ ମହିଳା ମୃତ, ପୁଅ ଗୁରୁତର। ଦେଶର ଏକାଥରେ 10,000 ସ୍କ୍ରିନ୍ରେ ରିଲିଜ ହେଉଛି ପୁଷ୍ପା 2। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।